ନମସ୍କାର, welcome to my YouTube channel Banshika Moms Recipe with Blogs। ମୁଁ ଶ୍ୱେତା। ଆଜିର ଭିଡ଼ିଓଟି କ'ଣ ଆପଣ ଜାଣିସାରିଥିବେ ନିହାତି। ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଆମ କଲଚର୍ ଉପରେ ଯାଉଛି ଓଡ଼ିଶାର। ଗୋଟେ କପ୍ ଚାଉଳକୁ ଧୋଇକି ରଖିଛି। ଅରୁଆ ଚାଉଳକୁ ମିକ୍ସିରେ ଗ୍ରାଇଣ୍ଡ କରିଦେଲି, ଦେଖିପାରୁଥିବେ, ପ୍ଲେନ୍ କରିକି। ଆଉ ଗୋଟେ ଜାଗାରେ ନେଲି ପାଣି ଗୋଟେ କପ୍, ଗ୍ୟାସ୍ରେ ବସେଇଦେଲି। ଚିନି ଗୋଟେ ଚାମଚ ପକାଇବି, ତା ସହିତ ଆଡ଼୍ କରିବି ଟିକେ ଲୁଣ, ଗୋଟେ ଚାମଚା ଆଡ଼୍ କରିବି। ବଂଶିକା ବସିଥିଲା ମୋ ପାଖରେ, ତାକୁ ପଠାଇଦେଲି ବାହାରକୁ, ସେଥିପାଇଁ ସେ ହିଁ ଛିଙ୍କୁଥିଲା, ପଛରେ ସାଉଣ୍ଡ କରୁଥିଲା। ଆମର ବେସିକାଲି ଏଇଟା ଗଇଁଠା ପିଠା ବଉଳ ଅମାବାସ୍ୟାରେ ହିଁ ହୁଏ। ଅଲଗା ଟାଇମ୍ରେ ଆପଣ କରିପାରିବେ, କିନ୍ତୁ ଇମ୍ପୋର୍ଟାନ୍ସ ହେଲା ବଉଳ ଅମାବାସ୍ୟା, ଯେଉଁଟାକି ଆମ୍ବ ବଉଳ ଆମର ପକାନ୍ତି, ଭୋଗ ଲଗାନ୍ତି। ସେଠି ଯାଇକି ଆମ୍ବ ଗଛ ମୂଳେ ଲିପିକି, ଚିତା ପକାଇକି, ସିନ୍ଦୁର ଦେଇକି, ପୁଣି ଲାଷ୍ଟରେ ଗଇଁଠା ପିଠାକୁ ନେଇକି ସେଠି ଭୋଗ ଲଗାନ୍ତି। ପୁରୀ ମନ୍ଦିରରେ ବି ଭୋଗ ହୁଏ। ବକୁଳ ଲାଗି ଅମାବାସ୍ୟା ହୁଏ ନା ଏଇଟା, ସେଥିପାଇଁ ଏଇଟା ବକୁଳ ଅମାବାସ୍ୟାର ଫେମସ୍ ଗଇଁଠା ପିଠା। ଠିକ୍ ଅଛି, ଚିନି ପାଣିରେ ଆଡ଼୍ କରିଦେଇଥିଲି, ଗରମ ହେଇଗଲାଣି। ଏବେ ସେ ଆଣଟାକୁ ଯେଉଁ ବାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବି ପାଣିରେ। ଆପଣ ପକାଇଲା ମାତ୍ରେ ହିଁ ତାକୁ ଗୋଳେଇବେ। ସେଇଟାକୁ ଆମେ ରଖିବାକୁ ଦେବେନି, ଗୋଳେଇବେ। ଦେଖନ୍ତୁ, ଏମିତି ଏମିତି ହେଇ ଆସିଲାଣି ମୋର। ଗୋଳେଇକି ଜନ୍ତି ଦେବେ ଏଇଟା। ମୁଁ ଦେଖାଉଛି କେଉଁ କେତିକି କନସିଷ୍ଟେନ୍ସି ଥିଲେ ଆପଣ ଜାଣିପାରିବେ ଯେ ଜନ୍ତାଟା ହେଇଗଲାଣି ବୋଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବେ, ଲୋ କରିବେ, ହାଇ ଜମା ବି ରଖିବେନି। ଦେଖନ୍ତୁ, ହାତରେ ଆଣିବେ, ଏମିତି ହାତରେ ଯଦି ଲାଗିଯାଉଛି, ତାହେଲେ ସେଇଟା ଆଉ ଟିକେ ହେବ। ଏଇଟା ହେଇନି, ଆହୁରି ଆଉ ଟିକେ ହେବ। ଓଡ଼ିଶାର ଘରେ ଘରେ ବଉଳ ଅମାବାସ୍ୟାରେ ପିଠା ହୁଏ। ମୋର ତ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ, ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବେ ଆଉ କାହାକୁ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇଟା ହେଇଗଲାଣି ମୋର, ପରଫେକ୍ଟଲି ହେଇଗଲାଣି, ହାତରେ ଆଉ ଲାଗୁନି। ଏବେ ଗ୍ୟାସ୍ ଅଫ୍ କରିକି ବାହାର କରିଦେବି ଏଇଟା। ଏଇଟା ଯେହେତୁ ମୁଁ ଭୋଗ ଲଗେଇବି ଠାକୁରଙ୍କ ପାଖରେ, ସେଇଟା ଗୋଟେ ପିତ୍ତଳ ପ୍ଲେଟ୍ରୁ ବାହାର କରିଦେଉଛି। ଦେଖନ୍ତୁ, ବାହାର କରିଦେଲି। ଏକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଏଇଟା ବହୁତ ଗରମ ଥିବ। ତାପରେ ହାତରେ ତାକୁ ଚକଟିକି, ଟିକେ ପାଣି ଲଗେଇକି ଚକଟିବାକୁ ପଡ଼ିବ। ଚକଟିକି ଗଇଁଠା ବନେଇବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଗଇଁଠା ଗୁଡ଼ାକ ପ୍ରସ୍ତୁତ କରିସାରିଲିଣି। ଦେଖିବାକୁ ତ ଟାଇମ୍ ହେବନି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତଳେ ଭିଡ଼ିଓଟାକୁ ଆଡ଼୍ କରିଦେଇଛି, ସେଇଠି ଦେଖନ୍ତୁ କେମିତି ଦଳିଲି ଆଉ କେମିତି ଭାବରେ ଗଇଁଠା କଲି। ଏବେ ଗୋଟେ ପାତ୍ରରେ କ୍ଷୀର 1 ଲିଟର ନେଇଥିଲି, ଆଗରୁ ଫୁଟେଇକି ରଖିଥିଲି। ଏବେ ଆଡ଼୍ କରୁଛି କ୍ଷୀର। ଗଇଁଠାକୁ ପାଣି ଦେଇକି, ଟିକେ ପାଣି ଲଗେଇକି ଦଳିବେ। କ୍ଷୀର ଟିକେ ଗରମ ହେଇଗଲେ ତା ଦେହରେ ଗୁଜୁରାତି ଗୁଣ୍ଡ କିଛି ଦେବି। ଆପଣ ଫାଷ୍ଟ ଦେଖିଥିବେ, ମୁଁ ପାଣିରେ ଚିନି ଦେଲାବେଳେ ଟିକ୍ ଟିକ୍ କଳା କଳା ଭାସୁଥିବ। ମୁଁ ଆକ୍ଚୁଆଲି ଚାହା ପାଇଁ ଅଲରେଡ଼ି ଚିନି ସହିତ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି ଅଳ୍ପ ଟିକେ ରଖିଦିଏ। ସେଥିରେ ଟେଷ୍ଟ ଲାଗେ। ସବୁଦିନ ମୋତେ ମାନେ ଅଯଥାରେ ଛେଚିବାକୁ ପଡ଼େନି। ଦେଖନ୍ତୁ, ପକାଇଦେଲି। ତଳେ ଦେଖିପାରୁଥିବେ, ଏମିତି ଭାବରେ ହେଇଗଲା ଆମର ଏଇଟା। ଇଏ ଗୋଲ ଗୋଲ କରିଦେବେ। ଯଦି ଆପଣ ନର୍ମାଲି ଅଲଗା ଦିନେ ବନାଉଛନ୍ତି, ତ ଏମିତି କଲେ ଚଳିବ। ମୁଁ ଯେହେତୁ ଆଜି ଠାକୁର ପୂଜାରେ ଲଗେଇବି, ତ ମୁଁ ଗଇଁଠା ସେପ୍ରେ ବନେଇବି, ଏମିତି ବନେଇବିନି। ଏମିତି ଏମିତି ଘରେ ଆମର ଭୋଗ ଲାଗେନି। ଏବେ ଚିନି ଆଡ଼୍ କଲି। ଯଦି କମ୍ ଚିନି ଖାଉଥିବେ, ତ କମ୍ ଚିନି ଆଡ଼୍ କରିବେ। ମୁଁ ଗୋଟେ କପ୍ ଚାଉଳ ପାଇଁ 5ରୁ 6 ଚାମଚ ଚିନି ଆଡ଼୍ କରିଛି। ପୂର୍ବରୁ ଗୋଟେ ଚାମଚ ତ ଦେଇଥିଲି। 5ରୁ 6 ଚାମଚ। ଏମିତି ପ୍ରୋସେସ୍ରେ କରିପାରିବେ, ନହେଲେ ଆଉ ଗୋଟେ ପ୍ରୋସେସ୍ କହୁଛି। ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ତାପରେ ଶୁଖେଇ ଦେବେ, ଖରାରେ ନୁହଁ, ଏମିତି ଫ୍ୟାନ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ, ଟିକେ ଡ୍ରାଏ ହେଇଯିବ ପୁରା। ତାକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କଲା ପରେ ତାକୁ ମାନେ ଯେଉଁ ଉପର ଗୁଡ଼ାକ ତାକୁ ଛାଙ୍କି ଦେଇକି ସେଇଗୁଡ଼ାକୁ ପାଣିରେ ଏମିତି କରିକି ପାଣି ଫୁଟିବ, ତାପରେ ଚାଉଳ ଚୁନା ପକାଇକି ଏମିତି କରିପାରିବେ। ସେମ୍ ତା ପରଠୁ ସେମ୍ ପ୍ରୋସେସ୍ରେ କରିପାରିବେ। ଏବେ କ୍ଷୀରଟା ଫୁଟିଗଲାଣି ଆମର। ତା କ୍ଷୀରରେ ଗୁଜୁରାତି, କେଶର ଆଉ ଚିନି, ଲୁଣ ଆଡ଼୍ ହେଇଯାଇଛି। ଏବେ ଗଇଁଠାକୁ ଆଡ଼୍ କରିବା। ଗଇଁଠା ଗୋଟେ ସାଙ୍ଗରେ ପକାଇବେନି ଏକାଥରକରେ, ସଠିଯିବ ସେଗୁଡ଼ାକ। ତାକୁ ଟିକେ ଛାଡ଼ି ଛାଡ଼ିକି ପକାଇଦେବେ। ଦେଖନ୍ତୁ, ଟିକେ ଛାଡ଼ି ଛାଡ଼ିକି ପକାଇଲା ପରେ କିଛି ସମୟ ଛାଡ଼ିଦେବେ ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ। ତାପରେ ଟିକେ ତା ଥିକ୍ ହେଇଯିବ, ଆପଣ ଜାଣିପାରିବେ କଲେ। ଦେଖନ୍ତୁ, ମୋର ଥିକ୍ ହେଇଗଲାଣି ଆଉ କଲର୍ଟା ବି କେମିତି ଆସିଛି ଦେଖନ୍ତୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଗଇଁଠା ପିଠା, ବଉଳ ଅମାବାସ୍ୟାର ସ୍ପେଶାଲ୍ ଗଇଁଠା ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, thank you. ସମସ୍ତେ ଟ୍ରାଏ କରିକି ଖାଇବେ ନିଶ୍ଚିନ୍ତ ଭାବରେ। ଏବେ ତ ଗଇଁଠା ରେଡ଼ି ହେଇଗଲାଣି ମୋର। ଗଇଁଠା ଗୁଡ଼ାକ ଭୋଗ ଲଗେଇବି, ତାପରେ ନିଜେ ଟେଷ୍ଟ କରିବି। ମୋର ତ ବହୁତ ଫେଭରାଇଟ୍, ମୁଁ ଆଉ ରହିପାରୁନି, ଯାଉଛି। Bye bye.